ଜୟ ଜଗନ୍ନାଥ। ବହୁତ ଦିନ ପରେ ପ୍ରତୀକ୍ଷାର ଅନ୍ତ ଘଟିଲା। ଆଉ ଆଜି ବିଲରେ ପାଣି ମଡ଼ିଆଉଛି, ମଟର ମେସିନ୍ ମିଳୁନଥିଲା। ବହୁତ କଷ୍ଟରେ ଆଜି ମେସିନ୍ଟା ଜଣଠୁ ଆଣିଲି। ଆଉ ଆଜି ବିଲରେ ପାଣି ମଡ଼ିଆଉଛି, ପାଣି ବ୍ୟବସ୍ଥା ବି ହେଇପାରୁନଥିଲା। ଏ ଗଡ଼ିଆରୁ ପାଣି ବୁହାଉଛି ବିଲକୁ। ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ରାଜି ହେଲେ ପାଣି ଦେବା ପାଇଁ। ଭାବୁଥିଲି ଏ ବର୍ଷ ଫସଲ କରିପାରିବିନି, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ପାଣିଟା ବ୍ୟବସ୍ଥା ହେଇଗଲା ଆଉ ମଟର ବି ମିଳିଗଲା। ଆଉ ଆଜି ପାଣି ବିଲକୁ ବୁହା ହେଉଛି। ଏଇଟା ହେଉଛି ମୋ ବିଲ। ଆଉ ଏ ବର୍ଷ ଧାନ ଚାଷ ହେବ। ବିହନ ବି ଆସିକି ଅଲରେଡ଼ି ଉପରେ ଗଜା ହେଇସାରିଲାଣି। ଆଉ ଆଜି ପାଣି ମଡ଼ିଆ ହେଉଛି ବିଲକୁ। ଟ୍ରାକ୍ଟର ବାଲାକୁ ଫୋନ୍ କରି କୁହାହେଇଛି, କାଲି ସିଏ ଆସି କାଦୁଅ କରିବ। କାଦୁଅ ହେଲା ପରେ କାଲି ଆଛରା ମରା ହେବ। ତାପରେ ଅନ୍ୟାନ୍ୟ କାମ ସବୁ ଅଛି। ବହୁତ ଖୁସି ଲାଗୁଛି ଆଜି ପାଣି ମଡ଼ିଆ ହେଲା ବିଲକୁ। ଆଛରା ପଡ଼ି ସାରିଲା ପରେ ଯାଇ ଟିକେ ଖୁସି ଲାଗିବ ଆଉ। ଜୟ ଜଗନ୍ନାଥ।